2500 ଟଙ୍କା କେଉଁଥିରେ? ଏ ବନ୍ଧରେ? ଓହୋ, ଭାଇ କ୍ଷେତ ପାଇଁ ବନ୍ଧରେ 2400, 2500, 2000, 2500 ଟଙ୍କା ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ କେମିତି ଏସବୁ ବନ୍ଧ ବାନ୍ଧିବାକୁ ପଡ଼ିଲା। ସେଥିପାଇଁ ତ ଭଲ ପାଣି ଟିକେ ରହିଛି। ତାଙ୍କ କ୍ଷେତ ପାଇଁ ହବ, ସବୁ ଲୋକଙ୍କ ପାଇଁ ଉପକାର ହବ ନା ଭାଇ? ହଁ। ବଢ଼ିଆ କଥା। ପାଣି ନହେଲେ କୋଉଠି କିଛି ନାହିଁ। ଭଲ କଥା ବହୁତ। ଜୀବନ ହେଲା ପାଣି। ଓକେ, ଆଉ ଗୋଟେ ଏଇଠି ବଢ଼ିଆ କାମ କରୁଛନ୍ତି। ବନ୍ଧ କରେ ନା, ଏସବୁ ବନ୍ଧ ଖାଇ ଯାଉଥାଏ। ସେଥିପାଇଁ ସେ କ'ଣ କଲେ, ଏଠି ଗୋଟେ ପାଣିର ବ୍ୟବସ୍ଥା ରଖିଛନ୍ତି। ଆଉ ନାଇଁ, ପାଣିଟାକୁ ଏମିତି, ଏଇଟା ତ ମୋଟା ପାଇପ୍ଟା ନାଇଁ କି ଭାଇ? ପାଇପ୍ ମଧ୍ୟ ନଷ୍ଟ ହେବ ନାହିଁ, ମାଟି ମଧ୍ୟ ନଷ୍ଟ ହେବ ନାହିଁ, ବନ୍ଧ ମଧ୍ୟ ସୁରକ୍ଷିତ ରହିବ। ଠିକ୍ କଥା। ଏମିତି ପାଣି ଯାଇଛି ଦେଖୁ ତ ଚାରିଆଡ଼େ। ଯେଉଁ ଆମର ଏଇ ନାଳିଟା ବା ନାଳଟା ରହିଛି, ସବୁଆଡ଼େ ନଷ୍ଟ ବିନଷ୍ଟ ହେଇଗଲାଣି। ବଟ୍ ଏଠି ପାଣି ସୁରକ୍ଷିତ ରଖିକି ନିଜ କ୍ଷେତ ପାଇଁ ଆଉ ସବୁ ଜୀବଜନ୍ତୁମାନଙ୍କ ପାଇଁ, ସବୁ ବାହାରେ ସବୁ ଜୀବମାନେ ବୁଲୁଛନ୍ତି, ଯେପରିକି ଆମେ କହିପାରିବା ଆମର ବଳଦ, ଗାଈ ଗୋରୁ ଯେତିକି ଅଛନ୍ତି, ତା ସହିତ ମେଣ୍ଢା, ଛେଳି, ଏମାନେ ଏଠି ପାଣି ପିଇବାର ବ୍ୟବସ୍ଥା ମଧ୍ୟ କରିଦେଉଛନ୍ତି। କେବଳ ଚାଷୀମାନଙ୍କୁ ଉପକାର କରୁନାହାନ୍ତି, ଆଉ ସବୁ ଅନ୍ୟ ଜୀବମାନଙ୍କର ମଧ୍ୟ ଉପକାର। ପ୍ରାୟ ଲୋକ ବି ଆସିକି ଗାଧଉଛନ୍ତି। ଲୋକ ଗାଧଉଛନ୍ତି ମର୍ଣ୍ଣିଂରୁ। ଖରାଦିନେ ଗାଈ ଗୋରୁ ତ ପାଣି ପିଇ ପାରୁଛନ୍ତି ନା। ଓକେ ଓକେ ବହୁତ ବଢ଼ିଆ କଥା। ଲୋକମାନେ ଏତିକି ଯଦି ବିଚାର କରନ୍ତେ, ଆହୁରି ଭଲ ଦେଶ ଚାଲନ୍ତା। ହଁ, କିଏ ଦେଖୁଛନ୍ତି ଆମେ ନିଜ ସ୍ୱାର୍ଥ ଚାଲୁଛନ୍ତି। ଆମେ ଆଉ କ'ଣ କହିପାରିବା ଠିକ୍ ଅଛି। ଲୋକମାନଙ୍କୁ? ଆଉ କ'ଣ କହିବା ଭାଇ? ଆମେ ଯେତିକି ପାରିବା ସେତିକି କରିବା। ଓକେ ଓକେ ବହୁତ ବଢ଼ିଆ।